ହାଇ ଫ୍ରେଣ୍ଡ, ହ୍ୟାଲୋ। ଆଜି ଚାରୁ ଷ୍ଟାର୍ଟ ଭିଡ଼ିଓଟି। ଚାଲନ୍ତୁ, ଚା ମୁଢ଼ିରୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି, ମର୍ଣ୍ଣିଂ ଭିଡ଼ିଓଟି। ମୋ ଦାସବାବୁକୁ ମୁଁ ଚା ଦେଇଦେଲି ଆଉ ମୁଁ ବସି ପଡ଼ିଲି ଚା ମୁଢ଼ି ଖାଇବାରେ। ମୋର ଚା ମୁଢ଼ି ତ ବହୁତ ଫେଭରେଟ୍। ମୋ ଦାସବାବୁ ମଝିରେ ଟିକେ ତାଙ୍କର ଚା ମଧ୍ୟ ଦେଖେଇ ଦେଉଛନ୍ତି। ମୁଁ ଯେହେତୁ କାଚ ଗ୍ଲାସରେ ଆଣିଲିନି, ମୋର ମୁଢ଼ି ପକେଇଲେ ମୋର ଚା ଥଣ୍ଡା ହେଇଯିବ, ମୋତେ ଭଲ ଲାଗିବନି। କାହାକୁ କାହାକୁ ଏମିତି ମୋର ପରିକା ଚା ମୁଢ଼ି ଫେଭରେଟ୍ କହିବେ? ମୁଁ ଚା ମୁଢ଼ି ଯେବେ ଖାଏ, ମୋର ଜିଭ ପୋଡ଼ିଯାଏ। ତାପରେ କୌଣସି ଜିନିଷ ଖାଇଲେ ହେଲେ ଟେଷ୍ଟ ଲାଗେନି। ଚାଲନ୍ତୁ, ମୋର ଚା ମୁଢ଼ି ଖିଆ ତ ସରିଗଲା। ମୁଁ ଗୋଟେ ଜିନିଷଟେ ଆଣିବି ଆଉ ସେ ଜିନିଷରେ କଣ ଗୋଟେ ଡିସମିସ୍ ଏଇଟା ହେଇଯାଇଛି। ଚା ମୁଢି ପକେଇ ଦେଲା ପରେ ଏଇଟା କଣ ଯାକ ଧରିକି ଆସୁଥିଲ? ପୁରା ଆଚାର ଯାକ ଏ ଦାସବାବୁ, ଦେଖୁନ କେମିତି କଣ ଏରେ ଡିସମିସ୍ ହେଇଛି କେଜାଣି। କାଇଁ ଭଲ ମତେ ଲାଗୁନି, ମାନେ ଟେଷ୍ଟ ଲାଗିବ କି ଲାଗିବନି ମୁଁ ଜାଣିପାରୁନି। ମୋର ହିସାବରେ ଗୁଡ ଟିକେ ଅଧିକ ପଡିଯାଇଛି। ଗୁଡ ଅଧିକ ନାଇଁ ହେ। ଆଉ? ତାର ନାଇଁ ଝୋଳ, ଗୁଡ ଅଧିକ ପଡିଯାଇଛି। ସବୁ ତ ପକେଇଲି, ଆଚାରଟା ଡିସମିସ୍ କାହିଁକି ଲାଗୁଛି? ମରିଚ ଗୁଣ୍ଡ ଟିକେ ପକା। ମରିଚ ଗୁଣ୍ଡ ପକେଇଛି, ଆହୁରି ଜିରା ସୋମ୍ପୁର ଭାଜିକିରି ସେଇଟା ବି ପକେଇଛି। ହେଲା, ସୋରିଷ ତେଲ ହେଲେ ତ ପକେଇଲି। ହେଲେ କେତେ ଦିନ ଶୁଖେଇଲା ପରେ ତାର ଟେଷ୍ଟ କରିବୁ, କଣ ୱାଣ୍ଟିଂ ଅଛି ଦେଖିବୁ ଆଉ। ମୋ ଦାସବାବୁର କଥା ଶୁଣିକି ମୁଁ ତ ଆକୁ କେତେ ଦିନ ଶୁଖେଇବି। ଦାସବାବୁ ମନା କରନ୍ତି, ଆଚାର ତୁ କରନା। କିନ୍ତୁ ଆମ୍ବ ସିଜନରେ ଏମିତି ଟିକେ ଆଚାର ନ କଲେ ତ ଭଲ ଲାଗିବନି। ସେଥିଲାଗି ମୁଁ ଟିକେ କରିଦେଲି। ଏତେ ପରିଶ୍ରମରେ କରିଛି ଆଚାରଟା, ଯଦି ଟେଷ୍ଟ ନ ଲାଗିବ, ପରିଶ୍ରମଟା ପୁରା ବୃଥା ହେଇଯିବ। ଆଉ ସମସ୍ତେ ଏମିତି ଆମ୍ବ ସିଜନରେ ଆମ୍ବ ଆଚାର କରନ୍ତି। ରହିଲି, ବାଏ।